ଶେଷ ପର୍ଯ୍ୟାୟରେ ଦେଓମଧ୍ୟମ ଜଳସେଚନ ପ୍ରକଳ୍ପ 29 ବର୍ଷ ପରେ ପରୀକ୍ଷାମୂଳକ ଭାବେ ଦୁଇ କେନାଲରେ ଛଡ଼ାଯାଇଛି ପାଣି। 1992 ମସିହାରେ ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପିଡ଼ ଉପଖଣ୍ଡର ହାତୀବାରୀ ଗାଁ ନିକଟ ବୈତରଣୀ ଉପନଦୀ ଦେଓନଦୀ ଉପରେ ଦେଓମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲା, କିନ୍ତୁ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କୁ ଥଇଥାନ କରାନଯିବାରୁ 2006 ମସିହାରେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ତେବେ 2014 ମସିହାରେ ଲୋକଙ୍କୁ ବୁଝାସୁଝା ପରେ କାମ ଆରମ୍ଭ ହୋଇଥିଲା। ଜୁନ୍ ମାସରେ ପରୀକ୍ଷାମୂଳକ ଭାବେ ଦକ୍ଷିଣ କେନାଲରୁ ପାଣି ଛଡ଼ାଯାଇଥିବା ବେଳେ ଜୁଲାଇ ମାସରେ ବାମପଶ୍ୱ କେନାଲରୁ ପାଣି ଛଡ଼ାଯାଇଛି। ଏଇ ମଝିରେ ଚିଫ୍ ସେକ୍ରେଟାରୀ ମହୋଦୟ ବି ଆସିଥିଲେ, ତାଙ୍କୁ ମଧ୍ୟ ମାନେ ଲେଖା ଦେଇଛି ଯେ ଏ ଅଞ୍ଚଳକୁ ମେଘାଲିଫ୍ଟ ଜରିଆ ପାଣି ଲୋକମାନଙ୍କ ଚାଷୀମାନଙ୍କୁ କେମିତି ତାଙ୍କର ବିଲର ପାଣି ମାଡ଼ିବ ସେଥିପ୍ରତି ଦୃଷ୍ଟି ଦେବ ବୋଲି ଆଶା ରଖିଛି ଏବଂ ରଖିବି ମଧ୍ୟ। ପାଟବିଲ୍ ଜିପି ଏବଂ ଯଶପୁର ବ୍ଲକର ପାଣ୍ଠ ଜିପି ଏବଂ ଟଙ୍ଗାବିଲା ଜିପି ଏହି ପଞ୍ଚାୟତମାନଙ୍କୁ ମେଘାଲିଫ୍ଟ ଜରିଆରେ ମାନେ ପାଣି କେମିତି ଚାଷୀମାନଙ୍କୁ ମାନେ ଯୋଗାଇ ଦିଆଯିବ। ବେଶୀ ଡିଷ୍ଟାନ୍ସ ନାହିଁ, ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସରେ ଯଦି ସେହି ଲୋକମାନଙ୍କ ପାଖକୁ ମାନେ ପାଣି ପହଞ୍ଚାଇ ଦିଆଯାଏ ଲୋକମାନେ ଆହୁରି ଆନନ୍ଦିତ ହେବେ। ଆପଣମାନେ ଜାଣିଛନ୍ତି ଗତ 25 ଜୁନ୍ରେ ରାଇଟ୍ କେନାଲରେ ପାଣି ଛଡ଼ା ହେଇଥିଲା, ଆଜି ଲେଫ୍ଟ କେନାଲରେ ଛଡ଼ା ହେଇଛି। ଏ ଦୁଇଟା କେନାଲ ମିଶିକରି 3500 ହେକ୍ଟେୟର୍ସ ଚାଷୀମାନଙ୍କ ଜମି କଭର ହେବ, ସେମାନେ ଜଳସେଚନ ସୁବିଧା ଏହି ପ୍ରକଳ୍ପରୁ ପାଇପାରିବେ। ଆଣ୍ଡ ଆମେ ବହୁତ ଖୁସି କି କରଞ୍ଜିଆ ଅଞ୍ଚଳର ଚାଷୀମାନଙ୍କ ପାଇଁ ଫାଇନାଲି ଏ ପ୍ରୋଜେକ୍ଟକୁ ପାଣି ଛଡ଼ାଯାଉଛି। ଖୁସିର କଥା, ଯେମିତି ଆମର ଜିଲ୍ଲାପାଳ ସାର୍ କହିଛନ୍ତି, ଆମର ଆହୁରି ଚେଷ୍ଟା ରହିବ। ଏଇଟା ଗୋଟେ ଟିମ୍ ୱାର୍କର କାମ, ମାନେ ସବୁ ମିଶିକି ଏଇଟା ଗୋଟେ ପ୍ରୋଜେକ୍ଟ ହିସାବରେ ନିଆ ହେଇଥିଲା। ଆଗକୁ ବି ଆର ଯେଉଁ କ୍ଷମତା ବଢ଼ାଇବାର ଅଛି ସେଇଟା କହିବି, ଆମେ ଟିମ୍ ହିସାବରେ କାମ କରିବୁ, ଯେତେ ଶୀଘ୍ର ହେଇପାରିବୁ ସେତିକି ଭିତରେ ଆମେ ଆର କାମ ସରାଇକି ଏଠି ଲୋକାଲ ଲୋକମାନଙ୍କ ମାନେ ଯେମିତି ହେଲେ ଭଲ ହେବ ସେଇଟା ଚେଷ୍ଟା କରିବୁ। 1992 ମସିହାରେ ପ୍ରକଳ୍ପ ପାଇଁ 52.22 କୋଟିର ବ୍ୟୟ ଅଟକଳ ରହିଥିଲା, ମାତ୍ର ପ୍ରକଳ୍ପ ଶେଷ ବେଳକୁ 941 କୋଟି ଛୁଇଁଛି ବ୍ୟୟ ଅଟକଳ। ପ୍ରକଳ୍ପର ଦକ୍ଷିଣ କେନାଲ ଦ୍ୱାର 32.69 କିଲୋମିଟର ଓ 60ଟି ଗ୍ରାମ ଏବଂ ବାମପାର୍ଶ୍ୱ କେନାଲର 14ଟି ଗ୍ରାମ ସହ କେନ୍ଦୁଝର ଜିଲ୍ଲାର 25ଟି ଗ୍ରାମରେ ଜଳସେଚନ ହୋଇପାରିବ। ଗ୍ରାମବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଅଧିବାସୀମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶର ଅଭିବୃଦ୍ଧି ହେବ। ମୟୂରଭଞ୍ଜ ଜିଲ୍ଲାର 6,677 ହେକ୍ଟର ଏବଂ କେଉଁଝର ଜିଲ୍ଲାର 3,233 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉ। ସମୁଦାୟ 9,900 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେଣୁ ଆମକୁ ପ୍ରଥମ ପର୍ଯ୍ୟାୟରେ ଜୁନ୍ 25 ତାରିଖରେ ଆମେ ରାଇଟ୍ ମେଣ୍ଟିଷ୍ଟ୍ରୁଟାରର ଦ୍ୱାରା ଜଳସେଚନର ସୁବିଧା ଯୋଗାଇ ଦେଇଥିଲୁ। ଏହା 32.69 କିଲୋମିଟର ଯାକେ ପାଣି ମାଡ଼ିଛି। ଆଉ ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୁଖର ଦିନ ଯେ ଏଇ ଆଜିର ଦିନରେ ଆମେ ଲେଫ୍ଟ ମେଣ୍ଟିଷ୍ଟ୍ରୁଟାରର ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ପାଣି ଛାଡ଼ିବାର ବ୍ୟବସ୍ଥା କରାଇଛୁ। ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କେଉଁଠି ପହଞ୍ଚିବ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏଇ ପ୍ରୋଜେକ୍ଟ ପାଇଁ। ଆଣ୍ଡ ଖରିଫ୍ ଇରିଗେସନ୍ ପାଇଁ 3,500 ହେକ୍ଟେୟର ପାଖାପାଖି ଆମେ ପାଣି ଦେଇପାରିବା ପ୍ରକଳ୍ପକୁ। 29 ବର୍ଷ ପରେ ଶେଷରେ ପର୍ଯ୍ୟାୟରେ ପହଞ୍ଚିଛି ପ୍ରକଳ୍ପ କାମ, କିନ୍ତୁ ଆଜି ଯାଏଁ କମିନି ବିସ୍ଥାପିତଙ୍କ ଦୁଃଖ। ସେମାନଙ୍କୁ ଉପଯୁକ୍ତ ଥଇଥାନ ପାଇଁ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।